ତୁ ସେଇଠିକି ଯା ମୁଁ ପଚାରିବି କହିବି ସେଇଠି ଶୁ ମାମା କଥା ତୁ ତୁ ମାମା ଭଲ ନା ବାପା ଭଲ କହ କିଏ ମାମା ତ ମାମା ସବୁ ଆଣିକି ଦିଏ ତୋତେ କ'ଣ ଦିଏ ଆଣିକି ଆଉ କ'ଣ ଏଁ ଭାତ କ'ଣ ଭାତ ଆଉ ତୋତେ କ୍ରିମ୍ ଆଉ ସବୁ ଆଣିକି କିଏ ଦିଏ ଆଉ ବାପା ଦିଏ ନା ଆଉ ବାପା କଥା ମାନିବୁ ନା ମାନିବୁନି ହଁ ଜୋର କେଉଁଠି ଆଉ ତୋତେ ନେଲ୍ ପଲିସ୍ କିଏ ଆଣିକି ଦିଏ ଆଉ ତ କ୍ରିମ୍ ଆଣିକି କିଏ ଦିଏ କେଉଁଠି ମୁଁ କହିନାହିଁ ତମେ ଆଚ୍ଛା ତୁ ମୋ କଥା କାହିଁ ମାନୁନୁ ହେଁ ମାନିବୁ କେତେବେଳେ ମାନିବୁ ଦେଖିମି ତୁ ଶୁଇନା କରସେନ୍ ଦେଖିବୁ ତୁ ଆଉ ମୁଁ ଗୀତ ବଜେଇଲେ ତୁ ନାଚିବୁ ନା ନାଚିବୁ ତ ଏଇଖିଣା ବଜେଇଲେ ନାଚିବୁ ହେଁ କେମିତିଆ ନାଚିବୁ ଗୀତ ବଜେଇମି ତୁ ନାଚିବୁ ହେଲା ସେଇଠି ଶୁ ମୁଁ ଯେତେବେଳେ ସେଇଠି ଶୁନୁ ମୁଁ ଯେତେବେଳେ କହିମି ପାଗୁଳୁ ନାଚିବୁ ସେଇଠୁ ନାଚିବୁ କ'ଣ କରିବା स्टाइलिश करी ना स्टाइलिश करी